ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବାର 5ଟି ମହା ଉପାୟ। ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ରାଶିମାନଙ୍କର ସଫଳତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲ ଭିତରେ ଥିବା ଭିଡ଼ିଓଜକୁ ଯାଇ ଦେଖିପାରିବେ। ନଚେତ୍ ଏହି ଭିଡ଼ିଓର ଶେଷରେ ଥିବା ଏଣ୍ଡ ସ୍କ୍ରିନ୍ ଆଇକନରେ କ୍ଲିକ୍ କଲେ ଆପଣ ଦେଖିପାରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ବାଇଗଣୀ, ନୀଳ, ସବୁଜ ଏବଂ ଧଳା। ଏହି ରଙ୍ଗଗୁଡ଼ିକୁ ଆପଣ ନିତ୍ୟ ଜୀବନରେ ବ୍ୟବହାର କଲେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର ଏହି 3ଟି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହି ବାରମାନଙ୍କରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ, ଶୁକ୍ର ଏବଂ ଶନି ଏହି 3ଟି ଗ୍ରହ ହେଉଛି ଅତ୍ୟନ୍ତ ମୁଖ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ କ୍ରମାଗତ ଭାବରେ 5ଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇପାରିବେ। ଉପାୟ ନମ୍ବର 1। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ଏବଂ ଆପଣ କାର୍ଯ୍ୟରେ ବାରମ୍ବାର ବିଫଳ ହେଉଛନ୍ତି, ଆପଣଙ୍କ ବିଜନେସରେ ଆପଣଙ୍କୁ ସଫଳତା ମିଳୁନାହିଁ, ଚାକିରିରେ ସଫଳତା ମିଳୁନାହିଁ, ଧନ ଉପାର୍ଜନରେ ବାଧା ଆସୁଛି, ଆପଣଙ୍କୁ ପାଠ ପଢ଼ାରେ ମନ ଲାଗୁନାହିଁ, ତାହେଲେ ଆପଣ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁକ୍ଳପକ୍ଷର ଯେକୌଣସି ଶୁକ୍ରବାର ଦିନ ଗୋଟିଏ ସ୍କୋୟାର ସାଇଜର ରୂପାର ଲକେଟକୁ ଆଣନ୍ତୁ ଏବଂ ଏହାକୁ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 2। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଅନେକ ଚେଷ୍ଟା କରି ମଧ୍ୟ ସର୍ବଦା ଧନର ଅଭାବ ଲାଗି ରହିଛି, ତେବେ ଆପଣ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣଙ୍କ ମସ୍ତକରେ କେଶର ଏବଂ ହଳଦୀର ତିଲକ ଲଗାନ୍ତୁ ଏବଂ ଆପଣ ଶୁକ୍ଳପକ୍ଷର ଯେକୌଣସି ବୃହସ୍ପତିବାର ଦିନ ଗୋଟିଏ ସୁନାର ମୁଦିକୁ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଧନର ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସର୍ବଦା ଧନର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 3। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି ଏବଂ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଅଳ୍ପ ଦହି ସହିତ ମିଶ୍ରି ସେବନ କରି ଯାଆନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 4। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ବିବାହକୁ ନେଇ କିଛି ସମସ୍ୟା ସୃଷ୍ଟି ହେଉଛି, ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଛି କିମ୍ବା ସନ୍ତାନ ପ୍ରାପ୍ତିରେ ବାଧା ଆସୁଛି, ତେବେ ଆପଣ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁକ୍ଳପକ୍ଷର ଯେକୌଣସି ରବିବାର ଦିନ ଗହମ, ଗୁଡ଼ ଏବଂ କଂସା ଧାତୁରେ ନିର୍ମିତ ବସ୍ତୁକୁ କୌଣସି ଧର୍ମସ୍ଥାନରେ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଜୀବନରେ ଥିବା ବିବାହ ଏବଂ ସନ୍ତାନ ପ୍ରାପ୍ତିକୁ ନେଇ ସମସ୍ୟା ସବୁ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 5। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଅଧିକାଂଶ ସମୟରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉଛି, ଆପଣ ଅଧିକାଂଶ ସମୟରେ ଅସୁସ୍ଥ ରହୁଛନ୍ତି, ତେବେ ଆପଣ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଅଧିକାଂଶ ସମୟରେ ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ସୋରିଷ ତେଲ ଦାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଜୀବନରେ ଥିବା ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଥାଏ ଏବଂ ସବୁଦିନ ନିରୋଗ ରହିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
जदि भिडियोटी भल लगी तेबे लाइक शेयर एवं चैनल को सब्सक्राइब करंतु। धन्यवाद। जय जगन्नाथ।